ହରେ କୃଷ୍ଣ। ଆଜି ଆମେ ସୁନ୍ଦର ବିଷୟରେ ଆଲୋଚନା କରିବା। ପ୍ରତ୍ୟେକ ଦିନ ଆମେ ଖବରକାଗଜ, ଟେଲିଭିଜନ, ସୋସିଆଲ ମିଡ଼ିଆରେ ପ୍ରାୟ ଦେଖୁଛନ୍ତି ଯେ ବିଭିନ୍ନ ଓଏସ୍ ଅଫିସର ହୁଅନ୍ତୁ, ପୋଲିସ ଅଫିସର ମାନେ କିମ୍ବା ଅନ୍ୟାନ୍ୟ ପଦବୀରେ ଥିବା କାର୍ଯ୍ୟକର୍ତ୍ତାମାନେ ଲୋଭାସକ୍ତ ହୋଇକି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାଦ୍ୱାରା ସେମାନଙ୍କର ଅସମ୍ମାନିତ ହେଉଛନ୍ତି, ପରିବାରରେ ବି ସମସ୍ତେ ଦୁଃଖିତ ହେଉଛନ୍ତି, ଦୁନିଆ ସମାଜ ସବୁଆଡ଼େ ନିନ୍ଦିତ ହେଉଛନ୍ତି। କାହିଁକି? ଏଇ ଯେଉଁ ଇନ୍ଦ୍ରିୟ ଭୋଗ ବସ୍ତୁ ପ୍ରତି ଯେଉଁ ଲାଳସା ରହୁଛି ବ୍ୟକ୍ତିର ଅଧିକ ଲୋଭାସକ୍ତ ହେବା ଦ୍ୱାରା, ସେଥିପାଇଁ ଏସବୁ ପ୍ରକାର ନିନ୍ଦନୀୟ କାର୍ଯ୍ୟ ଘଟୁଛି। ଭଗବାନ ଭଗବତୀ ଗୀତାରେ ଅର୍ଜୁନକୁ କହୁଛନ୍ତି, ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ ଶ୍ଲୋକ ସଂଖ୍ୟା 59ରେ, ବିଷୟା ବିନିବର୍ତ୍ତନ୍ତେ ନିରାହାରସ୍ୟ ଦେହିନ ରସବଜ୍ୟଂ ରସପସ୍ୟ ପରଂ ଦୃଷ୍ଟା ନିବର୍ତ୍ତନ୍ତେ। ଭଗବାନ ଅର୍ଜୁନ କହୁଛନ୍ତି, ଏ ଇନ୍ଦ୍ରିୟ ଭୋଗ ବସ୍ତୁ ପ୍ରତି ଲାଳସା ରହିଲେ ମଧ୍ୟ ବ୍ୟକ୍ତି ଏ ଇନ୍ଦ୍ରିୟ ଭୋଗଠୁ ଦୂରେଇ ରହିପାରେ। କିଭଳି ନା ନିଜକୁ ଦିବ୍ୟ ସେବାରେ ନିଯୁକ୍ତ ହେବାକୁ ପଡ଼ିବ, ଭଗବାନ ସେବାରେ ନିଯୁକ୍ତ ହେବାକୁ ପଡ଼ିବ, ଭଗବାନଙ୍କର ପ୍ରସାଦ ସେବନ କରିବାକୁ ପଡ଼ିବ, ହରିକଥା ଶ୍ରବଣ କରିବାକୁ ପଡ଼ିବ, ଭଗବତ ଗୀତା ଅଧ୍ୟୟନ କରି ନିଜ ଜୀବନରେ କିଛି କିଛି ଲଗେଇବାକୁ ପଡ଼ିବ, ଭାଗବତମ ଶ୍ରବଣ କରିବାକୁ ପଡ଼ିବ। ଏସବୁ ହେଲେ ବ୍ୟକ୍ତିର ଧୀରେ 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 ଏ ଇନ୍ଦ୍ରିୟ ଭୋଗ ବସ୍ତୁ ପ୍ରତି ଯେଉଁ ଲାଳସା ରହିଛି ଏଟା ସବୁ କମିବ। ଆମେ ଯଦି କହିବା ସଡନଲି କମିବ ନାହିଁ, ଧୀରେ ଧୀରେ କମିବ। ସବୁ ଶ୍ରବଣ କଲେ, ଭାଗବତମ ଶ୍ରବଣ କଲେ, ଭଗବତ ଗୀତାର ଶ୍ଲୋକ ପ୍ରତ୍ୟେକ ଦିନ ଶ୍ରବଣ କଲେ, ନିଜ ଜୀବନରେ ଯଦି ଆମେ ଲଗେଇ ପାରିବା, ନିଶ୍ଚିତ ଭାବରେ ଏ ଇନ୍ଦ୍ରିୟ ଭୋଗ ପ୍ରତି ଯେଉଁ ଲାଳସା ରହିବ ଆମେ କମେଇ ପାରିବା। ଏବଂ ଭଗବାନଙ୍କ ପ୍ରଚାର ଯଦି ଆମେ ପ୍ରତ୍ୟେକ ସ୍ଥାନରେ ଭଗବାନଙ୍କ ପ୍ରଚାର କରିବା, ନିଶ୍ଚିତ ଭାବରେ ଏଇ ଯେଉଁ ଆମେ ଯେଉଁ ବ୍ୟକ୍ତି ଯେଉଁ ସନ୍ତୁଷ୍ଟ ଲାଭ କରୁଛୁ କେଉଁଠି ନା ଜଡ଼ ବସ୍ତୁରୁ, ଆଜି 10 ଲକ୍ଷ, ଆଜି 5 ଲକ୍ଷ, ଆଜି 15 ଲକ୍ଷ, ଆଜି 20 ଲକ୍ଷ, ଆଜି କୋଟି କୋଟି ଟଙ୍କାର ସମ୍ପତ୍ତି ଏ ହଡ଼ପ କରିନେଲେ ବୋଲି ଏଇଭଳିଆ ନ୍ୟୁଜ୍ ଆସୁଛି। କିନ୍ତୁ ଏ ଜିନିଷଠୁ କିଭଳି ବ୍ୟକ୍ତି ଦୂରରେ ରହିବ ନା ଯେତେବେଳେ ଏ ଯେଉଁ ଜଡ଼ ବସ୍ତୁରୁ ଯେତେବେଳେ ସେ ଭାବୁଛି ସୁଖ ପାଉଛି, ସୁନାରୁ, ବଡ଼ ବଡ଼ ମୋଟର ଗାଡ଼ିରୁ, ବଡ଼ ବଡ଼ ଅଟ୍ଟାଳିକା ମାନ, ଆଜି ପିଲାମାନଙ୍କୁ ବଡ଼ ବଡ଼ ଜାଗାରେ ପାଠ ପଢ଼େଇବା, ହାୟର ଷ୍ଟଡି କରିବା, ଅନ୍ୟାନ୍ୟ ଜାଗାରେ ଚାକିରି କରିବା ଉଦ୍ଦେଶ୍ୟରେ ଏଇ ଯେଉଁ ମାନ ଘଟଣା ମାନଙ୍କର ଲୋଭ ରହୁଛି, ସେ ଭଗବାନଙ୍କ ସେବାରେ ଅର୍ଥାତ୍ ଆଧ୍ୟାତ୍ମିକ ଯେଉଁ ଆମର ଦୁଇଟା ଜୀବନ ଅଛି, ଗୋଟେ ହେଉଛି ଜଡ଼ ଜଗତ ଜୀବନ ଆଉ ଗୋଟେ ହେଉଛି ଆଧ୍ୟାତ୍ମିକ ଜୀବନ। ଏଇ ଆଧ୍ୟାତ୍ମିକ ଜୀବନରେ ଯେତେବେଳେ ବ୍ୟକ୍ତି ଧୀରେ ଧୀରେ ଆସିବ, ସେତେବେଳେ ଭଗବାନଙ୍କ କଥା ଶ୍ରବଣ କରିବ, ନିଶ୍ଚିତ ଭାବରେ ସେଇ ଇନ୍ଦ୍ରିୟ ଭୋଗ ବସ୍ତୁ ପ୍ରତି ଯେଉଁ ଲାଳସା ରହିଛି ନିଶ୍ଚିତ ଦୂରେଇ ଯିବ। ତେଣୁ ଆପଣମାନେ ଭଗବତ ଗୀତାରେ ଯେଉଁ ଭଗବାନ ଯାହା କହୁଛନ୍ତି ଧୀରେ ଧୀରେ ନିଜ ଜୀବନ ଲଗାନ୍ତୁ ଏବଂ ନିଶ୍ଚିତ ଭାବରେ ଆପଣମାନେ ଏଇ ଯେଉଁ ପ୍ରକାର କାମନା ରହୁଛି ଏଥିରୁ ଆପଣମାନେ ଦୂରେଇ ରହିବେ। ହରେ କୃଷ୍ଣ।